ନାହାନ୍ତି? ନାଇଁ ଲୋ ବାଡ଼ା, ଏଇଟା ମଛଡ଼ା, ଏ ଯୋଉ ଢିମ୍ପିରି ଆଗରେ ଫୁକା କଣ ହେଲା ହେମେନାନି ବାଡ଼ା ମରିଗଲା ବାଡ଼ା। ଆଲୋ ହେଟା କଣ? ହଁ ମରିଗଲା, ମରି ହେଇଟି ଲୋ କମା ମନ ନେଲ। ଏଇଟା କି ପୋକଡ଼ା ବଡ ଏତେ ପୋକଡ଼ା ହାତରେ ରଖେ, ହାତରେ ଧ, ହାତରେ ଧ, ରହ ହାତରେ ଧ, ହଁ ଧ ମରିଗଲା କାଇଁ ହଁ ମରିଗଲା ଲୋ ଘୋଷାଡ଼ି ଘୋଷାଡ଼ି ମରିଚ ଘୋଷାଡ଼ି